ନମସ୍କାର ମୁଁ ରାଜସ୍ମିତା ଆଜି ଆମେ ପାଣିପାଗ ବିଷୟରେ ଆଲୋଚନା କରିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ମଙ୍ଗଳବାର ରାତିରୁ ବର୍ଷାର ପ୍ରକୋପ ବୃଦ୍ଧି ହୋଇଥିବା ବେଳେ ଗତ ଛତିଶ ଘଣ୍ଟାରେ ଅନେକ ସ୍ଥାନରେ ବର୍ଷାର ପରିମାଣ ଶହେ ମିଲିମିଟରରୁ ଅଧିକ ରହିଛି ଗୁରୁବାର ମଧ୍ୟ ସେହି ସ୍ଥିତି ଜାରି ରହିଛି ଏଥିପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ସତର୍କ ରହିବା ପାଇଁ ଚେତାବନୀ ଦିଆଯାଇଛି ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ବୁଧବାର ସକାଳେ ଏକ ଲଘୁଚାପ ସୃଷ୍ଟି ହୋଇଥିଲା ଏହା ଅଧିକ ଶକ୍ତିଶାଳୀ ହୋଇଥିବା ବେଳେ ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ୟେଲୋ ମାର୍କ ଲଘୁଚାପର ରୂପ ନେବାର ଆଶଙ୍କା ରହିଛି ଏହା ପ୍ରଭାବରେ ଆସନ୍ତା ଚବିଶ ଘଣ୍ଟାରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶା ଉତ୍ତରାନ୍ଧ୍ର ଓ ଛତିଶଗଡ଼ରେ ମଧ୍ୟ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଏହାର ପ୍ରଭାବରେ କଳାହାଣ୍ଡି ନୂଆପଡ଼ା ବଲାଙ୍ଗୀର ବରଗଡ଼ କନ୍ଧମାଳ ବୌଦ୍ଧ ସୋନପୁର ସମ୍ବଲପୁର ନବରଙ୍ଗପୁର ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ଏହି ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ସେହିପରି ନୟାଗଡ଼ କୋରାପୁଟ ମାଲକାନଗିରି ରାୟଗଡ଼ା ଗଜପତି କଟକ ଓ ଅନୁଗୁଳରେ ପ୍ରବଳ ବର୍ଷା ଆଶଙ୍କା ଥିବାରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି অন্যপটে গত চব্বিশ ঘণ্টায় চারটি স্থানের অতি প্রবল এবং সতরস্থানের প্রবল বর্ষা রেকর্ড করা কলাহি জেলা লাঞ্জিগড়ে শহে ছাপন দশমিক চারি মিলিমিটর বর্ষা রেকর্ড করা কন্ধমা জেলা দারিঙ্গাড়ে শহে অঠাইশ মিলিমিটর বর্ষা মালকানগি চিত্রকুণ্ডের শে সতর মিলিমিটর বর্ষা বরগড় জেলা অতাবিরার শহে ষোল মিলিমিটর বর্ষা কন্ধম জেলা টিকাবাজি শহে চৌদ মিলিমিটর বর্ষা ও গঞ্জাম জেলা ভঞ্জনগরের শহে দুই মিলিমিটর বর্ষা রেকর্ড ଗତ ତିନି ଦିନ ହେବ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷାର ପ୍ରକୋପ ଅଧିକ ରହିଥିବା ହେତୁ କୋରାପୁଟର ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ ରାସ୍ତାରେ ପାହାଡ଼ରୁ ମାଟି ଅତଡ଼ା ଖସିଛି ରାସ୍ତା ଉପରେ ଗଛ ଓ ମାଟି ପଡ଼ିଯିବାରୁ ଯାତାୟତ ବାଧାପ୍ରାପ୍ତ ହୋଇଛି ପରେ ମାଟି ଓ ଗଛ ସଫା କରିବା ଯୋଗୁଁ ଏହା ରାସ୍ତାର ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି ସେହିପରି ଲତାପୁଟରେ ଦୁଇ ଦିନ ହେଲା ପ୍ରବଳ ବର୍ଷା ଲାଗି ରହିବା ଯୋଗୁଁ ରାସ୍ତା ଉପରେ ପାଣି ଚାଲୁଛି ଟିପିଡ୍ୟାମ୍ ରାସ୍ତା ଉପରେ ଥିବା ପୋଲ ଉପରେ ତିନି ଫୁଟ ପାଣି ପ୍ରଭାବିତ ହେଉଥିବାରୁ ଯୋଗାଯୋଗ ପ୍ରଭାବିତ ହୋଇଛି ସେହିପରି ବର୍ଷା ଯୋଗୁଁ ହୀରାକୁଦ୍ର ଜଳସ୍ତର ବୃଦ୍ଧି ହେବା କାରଣରୁ ଆଜି ଜଳଭଣ୍ଡାର ଦୁଇଟି ଗେଟ୍ ଖୋଲାଯାଇ ଜଳ ନିଷ୍କାସିତ କରାଯାଇଛି ଏହି ଲଘୁଚାପ ଆସନ୍ତା ତିନି ଦିନ ମଧ୍ୟରେ ଓଡ଼ିଶା ଉପକୂଳ ଦେଇ ଛତିଶଗଡ଼ ଦେଇ ଅତିକ୍ରମ କରିବ ଏହା ଦ୍ୱାରା ମହାନଦୀ ଉପରମୁଣ୍ଡା ଛତିଶଗଡ଼ରେ ମଧ୍ୟ ପ୍ରବଳ ବର୍ଷା ହେବ ବର୍ତ୍ତମାନ ତୁଳନାରେ ଶୁକ୍ରବାରଠାରୁ ଯଦିଓ ବର୍ଷାର ପ୍ରକୋପ ହ୍ରାସ ପାଇବ ହେଲେ ପରବର୍ତ୍ତୀ ଦୁଇ ଦିନ ଅର୍ଥାତ୍ ଶୁକ୍ରବାର ଓ ଶନିବାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି